ଦୂରଗାମୀ ଟ୍ରେନ୍ରେ ଏସି କୋଚ୍ର ଚାହିଦା ବଢ଼ୁଥିବାରୁ ରେଳବାଇ ସେଗୁଡ଼ିକରେ ଏସି କୋଚ୍ ସଂଖ୍ୟା ବୃଦ୍ଧି କରିବ। ରେଳବାଇ ଡାଟାରୁ ଜଣାପଡ଼ିଛି, ଏପ୍ରିଲ 1, 2016ରୁ ମାର୍ଚ୍ଚ 10, 2017 ମଧ୍ୟରେ ଦୂରଗାମୀ ଟ୍ରେନ୍ରେ 3 AC କୋଚ୍ରେ 17% ଯାତ୍ରୀ ଯାତାୟାତ କରିଛନ୍ତି। ସେଥିରୁ ରେଳବାଇ ସାମଗ୍ରୀ ଯାତ୍ରୀ ଭଡ଼ାର 32.6% ଆୟ କରିଛି। ଗତ ବର୍ଷ 3 AC ଶ୍ରେଣୀରେ ଯାତ୍ରୀ ସଂଖ୍ୟା 16.69% ଥିବାବେଳେ ଏ ବର୍ଷ ତାହା 17.15%କୁ ବୃଦ୍ଧି ପାଇଛି। ଏହା ଅନୁସାରେ ଆୟ ମଧ୍ୟ 32.60%ରୁ 33.65%କୁ ବୃଦ୍ଧି ପାଇଛି। ସ୍ଲିପର କ୍ଲାସ 69.78%, ଯାତ୍ରୀ ପରିବହନ କରି 44.78% ଉପାର୍ଜନ କରାଇଛି। ଗତ ବର୍ଷ ସ୍ଲିପର କ୍ଲାସ କୋଚ୍ରେ ଥିଲା 60%ରୁ ଅଧିକ ଯାତ୍ରୀ ଏବଂ ସେ ବାବଦରେ ଆୟ ହୋଇଥିଲା 45.94%। ଦୂରଗାମୀ ଟ୍ରେନ୍ରେ 3 AC କୋଚ୍ ସଂଖ୍ୟା ବଢ଼ାଇବା ପ୍ରକ୍ରିୟା ଧୀରେ ଧୀରେ ଚାଲିବ ବୋଲି ରେଳବାଇ ଅଧିକାରୀମାନେ କହିଛନ୍ତି। ନିକଟରେ ହମସଫର ଏକ୍ସପ୍ରେସ୍ରେ ରେଳବାଇ 3 AC କୋଚ୍ ସେବା ଆରମ୍ଭ କରିଛି ଏବଂ ଏଥିରୁ ସୁଫଳ ମିଳୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।